ଦେବା ନାଁରେ ରାଜ୍ୟ ସରକାରଙ୍କ ଲଲିପପ୍ ବାଲେଶ୍ୱରରେ ଖତ ଖାଉଛି। ଛଅ ବର୍ଷ ତଳେ ଆରମ୍ଭ ହୋଇଥିବା ସିଟି ବସ୍ ଏବେ ପୁଣି ଲକ୍ଷ୍ମୀ ବସ୍ ଯୋଜନାରେ ଖର୍ଚ୍ଚ କୋଟି କୋଟି ଟଙ୍କାର ରାଜସ୍ୱ। ଲୋକଙ୍କ ଅଭିଯୋଗ, ନିର୍ବାଚନ ପୂର୍ବରୁ ଭୁଆଁ ବୁଲାଇବାକୁ ସରକାରୀ ଯୋଜନା। ବୁଧବାର ବାଲେଶ୍ୱର ସମେତ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଆରମ୍ଭ କରାଯାଇଛି ଲକ୍ଷ୍ମୀ ବସ୍ ସେବା। ଏଥିସହ ରାଜ୍ୟର ସବୁ ଜିଲ୍ଲାକୁ ଏହି ସେବା ପହଞ୍ଚିଥିବା ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ମହିଳାଙ୍କ ପାଇଁ ପାଞ୍ଚ ଟଙ୍କାରେ ସୁବିଧା ଯାତ୍ରା, ପଞ୍ଚାୟତକୁ ବ୍ଲକ ସହ ଯୋଡ଼ିବାକୁ ନୂଆ ଚିକ୍ ଚିକ୍ ବସ୍। ସାରା ରାଜ୍ୟରେ ଏମିତି 1745 ବସ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ଯୋଜନାର ସ୍ଥାୟିତ୍ୱ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହାର ବଡ଼ କାରଣ ହେଉଛି ସେହି ବାଲେଶ୍ୱରରୁ ଆସିଥିବା ଏ ଚିତ୍ର, ଯେଉଁଠି ବୁଧବାର ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ଏ ଚିତ୍ର ହେଉଛି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରର, ଯେଉଁଠି ପଡ଼ି ପଡ଼ି ଖତ ଖାଉଛି ସରକାରୀ ଯୋଜନାରେ ପୂର୍ବରୁ ଚଳାଯାଉଥିବା ଏସବୁ ସିଟି ବସ୍। ସିଟି ବସ୍ ଯେତେବେଳେ ଆରମ୍ଭ ହୋଇଥିଲା, ବିଭିନ୍ନ ସମୟରେ ଜାଗାରେ ରାସ୍ତା ଚଉଡ଼ା ନଥିଲା। ଆପଣ ଦେଖିଥିବେ ଗତ 3-4 ବର୍ଷ ଧରି ସହରାଞ୍ଚଳରେ ବିଭିନ୍ନ ରାସ୍ତା ଚଉଡ଼ା କରାଯାଇଛି, ଗ୍ରାମାଞ୍ଚଳରେ ଆର୍ ଡି ରୋଡ୍ ୱାଇଡ଼େନିଂ କରାଯାଇଛି, ଇନଫ୍ରାଷ୍ଟ୍ରକ୍ଚର କରାଯାଇଛି, ବସ୍ ଷ୍ଟପ୍ କରାଯାଇଛି, ଗମନାଗମନ ପାଇଁ ସୁବ୍ୟବସ୍ଥା କରାଯାଇଛି। ସେହି ବ୍ୟବସ୍ଥା ସେ ଦିନରେ ଲୋକମାନଙ୍କ ଭିତରେ ଡିମାଣ୍ଡ ଥିଲା ବସ୍ର, କିନ୍ତୁ ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ, ବିଜୁ ସେତୁ ହେଉ, ଏସବୁ କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଛି ଏ ବସ୍ର ଗମନାଗମନ ପାଇଁ। 2017 ଅଗଷ୍ଟ 15 ତାରିଖରେ ତତ୍କାଳୀନ ଅର୍ଥମନ୍ତ୍ରୀ ଶଶିଭୂଷଣ ମେହେରାଙ୍କ ଦ୍ୱାରା ବାଲେଶ୍ୱରରେ ଶୁଭାରମ୍ଭ ହୋଇଥିଲା ସିଟି ବସ୍ ସେବା। କିନ୍ତୁ ରାସ୍ତାରେ 6 ମାସ ବି ଗଡ଼ିପାରିଲାନି ଏହିସବୁ ସିଟି ବସ୍। ଟାଉନ୍ର ରାସ୍ତା ଅଣଓସାରିଆ ଦର୍ଶାଇ ବନ୍ଦ କରି ଦିଆଗଲା ବସ୍ ସେବା। ଏହା ଭିତରେ 6 ବର୍ଷ ବିତିଲାଣି, ରାଜ୍ୟ ରାଜକୋଷରୁ ଖର୍ଚ୍ଚ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା। ସେବେଠୁ ସହର ମଝିରେ ଏ ପଡ଼ିଆରେ ଖତ ଖାଉଛି ଏସବୁ ବସ୍। କିଛିଦିନ ପୂର୍ବରୁ ବାଲେଶ୍ୱରବାସୀଙ୍କ ପାଇଁ ରାଜ୍ୟ ସରକାର ସିଟି ବସ୍ ସେବା ପ୍ରଚଳନ କଲେ, ଯାହାଦ୍ୱାରା ସହରାଞ୍ଚଳର ଲୋକମାନେ ବିଭିନ୍ନ ସ୍ଥାନକୁ ଯାତାୟାତ କରିପାରିବେ। କିନ୍ତୁ ଶହ ଶହ କୋଟି ଟଙ୍କା ଦେଇ ଖର୍ଚ୍ଚ ହୋଇଥିବା ଏବଂ ତାହା ବିନିମୟରେ କିଣାଯାଇଥିବା ବସ୍ଗୁଡ଼ିକ ଆଜି ବର୍ତ୍ତମାନ ଖତ ଖାଉଛି। ଆଉ ଏଇ କିଛିଦିନ ବ୍ୟବଧାନ ପରେ ନିର୍ବାଚନ ଆସିଛି, ସେଥିପାଇଁ ପୁଣି ଏକ ଯୋଜନା ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ଆଉ ଏଇ ଲକ୍ଷ୍ମୀ ବସ୍ ସେବା ଗ୍ରାମାଞ୍ଚଳର ଅଧିବାସୀମାନଙ୍କୁ ସହର ସହିତ ଯୋଡ଼ିବ। ଏହା ହେଉଛି ରାଜ୍ୟ ସରକାରଙ୍କର ଯୋଜନା। କିନ୍ତୁ ବାସ୍ତବିକ ଗୋଟିଏ ଯୋଜନା ଫେଲ୍ ମାରିବା ପରେ ଇଏ ଯୋଜନାଟି କେତେ ଦୂର ଲୋକଙ୍କ ନିକଟରେ ପହଞ୍ଚୁଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହ ଯୋଡ଼ିବାକୁ ଆରମ୍ଭ ହୋଇଥିଲା ଏ ବସ୍ ସେବା। 2017ରେ ଠିକ୍ ସେମିତି ପ୍ରଚାର କରିଥିଲେ ବିଜେଡି ସରକାର, ଯେମିତି ଏବେ ଲକ୍ଷ୍ମୀ ବସ୍କୁ ନେଇ କରୁଛନ୍ତି। କିନ୍ତୁ ଲୋକେ କହୁଛନ୍ତି ସିଟି ବସ୍ ଭଳି ଏବେର ଲକ୍ଷ୍ମୀ ବସ୍ ବି କେବଳ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।